ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ପ୍ରାଚୀ ରଞ୍ଜନ ଦାସ ଆପଣମାନଙ୍କୁ ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ, ବାଇବେଲ ସୋସାଇଟି ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ। ଆସୁ ଆମେମାନେ ବାକ୍ୟ ମଧ୍ୟକୁ ଯାଉ ଆଉ ନିଜ ନିଜକୁ ପରମେଶ୍ୱରଙ୍କର ବାକ୍ୟରେ ଶୁଣିବା ପାଇଁ, ଶ୍ରବଣ କରିବା ପାଇଁ ପ୍ରସ୍ତୁତ କରୁ। ଆଜି ଆମେ ଯେଉଁ ବିଷୟରୁ ଧ୍ୟାନ କରିବା, ତାହା ଆପଣମାନେ ପାଇବେ ଗୀତ ସଂହିତା ପୁସ୍ତକ ତାର 19 ପର୍ବ ଆଉ ସେଇ ସ୍ଥାନରେ 7 ପଦରୁ 9 ପଦ ପର୍ଯ୍ୟନ୍ତ। ପରମେଶ୍ୱରଙ୍କର ବାକ୍ୟ ଏ ପ୍ରକାର ପ୍ରକାଶ କରେ, ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଦାୟକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କର ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତ ଭାବରେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ପରମେଶ୍ୱରଙ୍କର ବାକ୍ୟକୁ ସୁବର୍ଣ୍ଣ ଆଉ ଶୁଦ୍ଧ ସୁବର୍ଣ୍ଣ ସହିତ ତୁଳନା କରାଯାଏ। ଆଜି ଆମେ ସୁବର୍ଣ୍ଣ ବିଷୟରେ ଚିନ୍ତା କରିବା। ଆମେ ସମସ୍ତେ ସୁବର୍ଣ୍ଣ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସୁନା ଭାରତୀୟମାନଙ୍କର ଜୀବନର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ସୁନାକୁ ବହୁତ ଭଲ ପାଉ ମନୁଷ୍ୟମାନେ, ଆଉ ତାର କେତେ ଗୁଡ଼ିଏ କାରଣ ମଧ୍ୟ ଅଛି। ବୈଜ୍ଞାନିକ କାରଣ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଭାରତରେ ସୁନା କିଣିବାର ପର୍ବ ମଧ୍ୟ ପାଳିତ ହୁଏ, ଆଉ ଲୋକମାନେ ସେଇଦିନ ବାହାରି ଯାଆନ୍ତି ବଜାରରେ, କୋଟି କୋଟି ଟଙ୍କାର ସୁନାର କାରବାର ହୁଏ। କିନ୍ତୁ ଏହି ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଏ, ତାହା ସୁବର୍ଣ୍ଣ ଅପେକ୍ଷା, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା, ପ୍ରଚୁର ସୁବର୍ଣ୍ଣ ଅପେକ୍ଷା ଅଧିକ ବାଞ୍ଛନୀୟ। ପରମେଶ୍ୱରଙ୍କର ବାକ୍ୟର ଗୁରୁତ୍ୱ କେତେ ଅଧିକ ମନୁଷ୍ୟର ଜୀବନରେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ସୁବର୍ଣ୍ଣ ଆମମାନଙ୍କର ଜୀବନକୁ ବହୁତ ପ୍ରଭାବିତ କରିଛି। ସୁନା, ଯାହାର କେମିକାଲ ନାଁ ହେଉଛି ଅରମ୍, ଏ you, ଏହା ଗୋଟେ ଲାଟିନ୍ ଶବ୍ଦ, ଆଉ ଇଂଲିଶ ଶବ୍ଦ ଅରୋରାରୁ ଏ ଶବ୍ଦ ଆସିଛି ଅରମ୍ ବୋଲି, ଆଉ ଯାହାକୁ କୁହାଯାଏ ସାଇନିଂ ଡନ୍। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର କିରଣ ଯେଉଁ ପ୍ରକାର ସୁନେଲି ରଙ୍ଗ ପ୍ରକାଶିତ କରେ, ଏଇ ଧାତୁରୁ, ଏଇ ପଦାର୍ଥରୁ ସେ ପ୍ରକାର କିରଣ, ସେ ପ୍ରକାର ରିଫ୍ଲେକ୍ସନ୍ ଦେଖାଯାଏ। ସେଥିପାଇଁ ତାର ନାଁ ଅରମ୍ କରାଯାଇଛି। ଅରୋରା ଶବ୍ଦରୁ ତାହା ଆସିଛି, ଆଉ ଯାହାକୁ ଆମେ ଗୋଲ୍ଡ ବୋଲି କହୁ, ସୁନା। ଗୋଟିଏ ଆଉନ୍ସର ସୁନାକୁ ଯଦି ଆପଣମାନେ ପିଟିକି ଲମ୍ବା କରିବେ, ଷ୍ଟ୍ରେଚ୍ କରିବେ, ପ୍ରାୟ 50 ମାଇଲ ପର୍ଯ୍ୟନ୍ତ ଗୋଟେ ଲମ୍ବା ସୂତାରେ ତାହା ପରିଣତ ହେବ। ଏତେ ନମନୀୟ ବସ୍ତୁ। 5 ମାଇକ୍ରନ୍ ଥିକନେସ୍ର ଗୋଟେ ସୂତା ତିଆରି ହୋଇପାରିବ ସୁନାରେ 50 ମାଇଲ ଲମ୍ବା ପର୍ଯ୍ୟନ୍ତ, ଗୋଟିଏ ଆଉନ୍ସର ସୁନା। ଯଦି ଆପଣ ତାକୁ ପିଟିକି ହାମର କରିକି ଗୋଟେ ସିଟ୍ ବନେଇବେ, ତାହେଲେ ପ୍ରାୟ 9 ସ୍କୋୟାର ମିଟରର ଗୋଟେ ବଡ଼ ସିଟ୍ ତିଆରି ହୋଇପାରିବ। ସେ ଯେଉଁଥିପାଇଁ ତା ଦେହରେ ସୁନ୍ଦର କାରିଗରୀ କରିହୁଏ, ସୁନ୍ଦର କଳା କୌଶଳ ତା ଦେହରେ ଦେଖେଇ ହୁଏ। ସେଥିପାଇଁ କାରିଗରମାନେ ସୁନାରେ ଅଳଙ୍କାର ପ୍ରସ୍ତୁତ କରିବାକୁ ଭଲ ପାଆନ୍ତି, ଆଉ ସୁନାର ଅଳଙ୍କାର ବହୁତ ସୁନ୍ଦର ଭାବରେ ବନା ହେଇପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆକୁ ମଣିଷମାନେ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ତାର କାରଣ ହେଉଛି ଏଇ ଧାତୁର ତାପମାତ୍ରା ମଣିଷର ଶରୀରର ତାପମାତ୍ରା ସହିତ ସମାନ। 98.4 ଡିଗ୍ରୀ ଫାରେନହିଟ୍ କିମ୍ବା 37 ଡିଗ୍ରୀ ସେଲସିୟସ୍ ସୁନାର ନିଜର ତାପମାତ୍ରା, ଯାହା ମଣିଷର ଦେହର ତାପମାତ୍ରା ସହିତ ସମାନ। ସେଥିପାଇଁ ମନୁଷ୍ୟ ଆ ପ୍ରତି ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ରଖିଛି। ଅନ୍ୟ କୌଣସି ଧାତୁ ପିନ୍ଧିଲେ ଆପଣମାନଙ୍କୁ ଥଣ୍ଡା କିମ୍ବା ଗରମ ଲାଗିପାରେ, କିନ୍ତୁ ସୁନା ସେ ପ୍ରକାର ଲାଗିବ ନାହିଁ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ୟାକୁ ବିଭିନ୍ନ ଭାବରେ ମଣିଷମାନେ ଖାଇପାରନ୍ତି। ସ୍ୱର୍ଣ୍ଣ ଭସ୍ମ ଔଷଧମାନଙ୍କର ବ୍ୟବହାର କରାଯାଏ। ତେବେ ଏଇ କେବଳ ସୁନାର ବିଶେଷତ୍ୱ ତାହା ନୁହେଁ। ଏହା ଉପରେ ଏସିଡ଼ର କୌଣସି ପ୍ରକାର ପ୍ରଭାବ ନାହିଁ, ଏହା କ୍ଷୟ ପାଏ ନାହିଁ, ଏହା ରିଆକ୍ଟିଭ୍ ନୁହେଁ, ମଣିଷର ଝାଳ ସହିତ କୌଣସି ଏହାର ରିଆକ୍ସନ୍ ହୁଏ ନାହିଁ, ଯେଉଁଥିପାଇଁ ଏହାକୁ ଏତେ ବହୁଳ ଭାବରେ ବ୍ୟବହାର କରାଯାଏ। କେବଳ ତାହା ନୁହେଁ, ଆପଣମାନେ ଆଦି ପୁସ୍ତକ 2 ପର୍ବରୁ ପ୍ରକାଶିତ ପୁସ୍ତକ 21 ପର୍ବ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବାଇବେଲରେ ସୁବର୍ଣ୍ଣର ବ୍ୟବହାରକୁ ଆପଣମାନେ ଦେଖିବେ। ଆଦି ପୁସ୍ତକ 2 ପର୍ବରେ ସୁବର୍ଣ୍ଣ ଶବ୍ଦକୁ ବ୍ୟବହାର କରାଯାଇଛି ଏବଂ ପ୍ରକାଶିତ 21 ପର୍ବ ପର୍ଯ୍ୟନ୍ତ ସୁବର୍ଣ୍ଣର ବ୍ୟବହାରକୁ ଆମେମାନେ ଦେଖୁଛୁ ସେ ଶବ୍ଦକୁ। ତେବେ ଯେଉଁ ବିଷୟକୁ ଏଇ ଜଗତର ଲୋକମାନେ ଏତେ ପ୍ରେମ କରନ୍ତି, ଯେଉଁ ବିଷୟ ପ୍ରତି ଏଇ ଜଗତର ଲୋକମାନଙ୍କର ଏତେ ଅଭିଳାଷ ରହିଛି, ଯେଉଁ ବିଷୟ ଜଗତରେ ବହୁମୂଲ୍ୟ ବସ୍ତୁ, ଯେଉଁ ବିଷୟ ଏଇ ଜଗତ ନିମନ୍ତେ ଏତେ ଲୋଭନୀୟ, ଏତେ ବହୁମୂଲ୍ୟ, ସେଇ ବିଷୟ ନିମନ୍ତେ, ସେଇ ବସ୍ତୁ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ କହେ ତାଠାରୁ ଅଧିକ ବହୁମୂଲ୍ୟ, ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ଶକ୍ତିଶାଳୀ ଏବଂ ଅଧିକ ପ୍ରୟୋଜନୀୟ ଗୋଟିଏ ବିଷୟ ରହିଛି, ତାହା ହେଉଛି ପରମେଶ୍ୱରଙ୍କର ବାକ୍ୟ। ମନୁଷ୍ୟ ଯେ ପ୍ରକାର ସୁବର୍ଣ୍ଣ ପ୍ରତି ଆପଣା ଲୋଭ ପ୍ରକାଶ କରେ, ସେ ପ୍ରକାର ଭାବରେ ମନୁଷ୍ୟ ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆପଣା ମନ ଫେରାଇବା ହେଉଛି ତାର କର୍ତ୍ତବ୍ୟ। ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ, ସଦାପ୍ରଭୁଙ୍କର ବ୍ୟବସ୍ଥା ପ୍ରାଣର ସ୍ୱାସ୍ଥ୍ୟଜନକ, ସଦାପ୍ରଭୁଙ୍କର ବ୍ୟବସ୍ଥା ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କ ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ତାହାଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ଆଜି ପରମେଶ୍ୱର କହନ୍ତି, ୟାଠାରୁ ଅଧିକ ବହୁମୂଲ୍ୟ ବିଷୟ ଆଉ କିଛି ନାହିଁ। ଆପଣମାନେ ଯଦି ପ୍ରଥମ ପିତର 1 ପର୍ବକୁ ଚାଲିଯିବେ, 1 ପର୍ବର 7 ପଦରେ ଆପଣମାନେ ଦେଖିବେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଅଧିକ ବହୁମୂଲ୍ୟ ଆମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଶୁଦ୍ଧ ସୁବର୍ଣ୍ଣ ଠାରୁ ଅଧିକ ବହୁମୂଲ୍ୟ ଆମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଗୀତ ସଂହିତା 119 ପର୍ବର 127 ପଦରେ ଭକ୍ତ ଦାଉଦ କହନ୍ତି, ମୁଁ ଶୁଦ୍ଧ ସୁବର୍ଣ୍ଣ ଠାରୁ ଅଧିକ ତୁମର ବାକ୍ୟକୁ ସ୍ନେହ କରେ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ଦାଉଦ କହୁଛନ୍ତି, ମୁଁ ସେ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମର ବାକ୍ୟକୁ ଅଧିକ ସ୍ନେହ କରେ, ମୁଁ ତୁମର ବାକ୍ୟକୁ ଅଧିକ ପ୍ରେମ କରେ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୁଁ ତୁମର ଆଜ୍ଞା ସମୂହକୁ ସ୍ନେହ କରେ ସୁବର୍ଣ୍ଣ ଅପେକ୍ଷା, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା। କାହିଁକି? ପରମେଶ୍ୱରଙ୍କର ବାକ୍ୟର ଗୁରୁତ୍ୱ ଆମମାନଙ୍କର ଜୀବନରେ ଅଛି। ସେଇ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ସେ ବାକ୍ୟ ସାଧାରଣ ମନୁଷ୍ୟର ବାକ୍ୟ ନୁହେଁ। ସେ ବାକ୍ୟ ଆମମାନଙ୍କର ଜୀବନକୁ ସଜାଡ଼େ। ସେଇ ବାକ୍ୟ ଈଶ୍ୱର ନିଃଶ୍ୱସିତ। ସେ ବାକ୍ୟ ଶିକ୍ଷା ପ୍ରଦାନକାରୀ। ସେଇ ବାକ୍ୟ ଅନୁଯୋଗକାରୀ। ସେଇ ବାକ୍ୟ ଆମମାନଙ୍କର ଜୀବନକୁ ସଜାଡ଼ିବା ପାଇଁ ଯଥେଷ୍ଟ। ଆମମାନଙ୍କର ଏଇ ପ୍ରୟାସ ମନୁଷ୍ୟମାନଙ୍କ ଆଗରେ, ଲୋକମାନଙ୍କର ଆଗରେ କୌଣସି ଉତ୍ତମ ଭେଟି ଦେବା ପାଇଁ ନୁହେଁ, ଟଙ୍କା ପଇସାର ଭେଟି ନୁହେଁ, ସୁନା ରୂପାର ଭେଟି ନୁହେଁ, ମାତ୍ର ପରମେଶ୍ୱରଙ୍କର ବାକ୍ୟ ଯାହା ଜୀବନକୁ ସଜାଡ଼ି ଦିଏ, ଯାହା ଜୀବନକୁ ସୁନ୍ଦର କରିଦିଏ, ସେଇ ବାକ୍ୟ ଆଜି ମନୁଷ୍ୟକୁ ପ୍ରୟୋଜନ। ତାହା ସୁନାଠାରୁ ଅଧିକ ବହୁମୂଲ୍ୟ, ତାହା ଶୁଦ୍ଧ ସୁବର୍ଣ୍ଣ ଠାରୁ ଅଧିକ ବହୁମୂଲ୍ୟ ଅଟେ। ଆଜି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆପଣମାନେ ଯଦି ପ୍ରକାଶିତ ପୁସ୍ତକକୁ ଚାଲିଯିବେ, ପ୍ରକାଶିତ ପୁସ୍ତକରେ ପରମେଶ୍ୱରଙ୍କର ବାକ୍ୟ କହେ, 3 ପର୍ବର 17 ପଦରେ ଆପଣମାନେ ଦେଖିବେ, ତୁମ୍ଭେ କହୁଅଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମେମାନେ ଯେ ଦୁର୍ଭାଗା, ଦିନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଆଜି ଲୋକମାନେ ପଇସା ରୋଜଗାର କରିବାରେ, ଟଙ୍କା ରୋଜଗାର କରିବାରେ, ନିଜର ଜୀବନକୁ ଆଉ ସେଟେଲ୍ କରିବାରେ ଏଇ ଜଗତରେ ସେମାନେ ମାତିଛନ୍ତି। ଏଇ ଲକଡାଉନର କିଛି କିଛି ଦିନ ପୂର୍ବରୁ, କିଛି ସମୟ ପୂର୍ବରୁ, କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆପଣମାନଙ୍କର ଭଲ ଭାବରେ ମନେ ଅଛି, ଆମେ କେଉଁ ପ୍ରକାର ଅବସ୍ଥାରେ ଥିଲୁ। ଆମେ ସମସ୍ତେ ଦୌଡ଼ିଥିଲୁ ନିଜ ନିଜର କର୍ମରେ, ନିଜ ନିଜର କାମରେ। କାହାର କାହା ପାଇଁ ସମୟ ନଥିଲା। ପରମେଶ୍ୱର ଆମମାନଙ୍କର ଜୀବନରେ ଗୋଟେ ଫୁଲ୍ ଷ୍ଟପ୍କୁ ତିଆରି କଲେ। ଏଇ ସମୟରେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଆମେ ଦୌଡ଼ୁଥିଲୁ କ'ଣ ପାଇଁ? ଆଜି ଅନେକ ଲୋକମାନେ ଏଇ ଜଗତରୁ ବିଦାୟ ନେଇଯାଇଛନ୍ତି। ଲକ୍ଷ ଲକ୍ଷ ଲୋକମାନେ, କୋଟି କୋଟି ଲୋକମାନେ ଏଇ ଜଗତରୁ ବିଦାୟ ନେଇଯାଇଛନ୍ତି। ଏ ପୃଥିବୀରେ ଆଉ ନାହାନ୍ତି, ଯେଉଁମାନେ ଦୌଡ଼ିଥିଲେ ଦିନେ ଧନ ପଛରେ, ସମ୍ମାନ ପଛରେ, ଜୀବନ ପଛରେ। ଧନ ଆଉ ସମ୍ମାନ ଆଉ ଜୀବନ ଏଇ ଜଗତ ଦେଇପାରେ ନାହିଁ। ଧନ ଆଉ ସମ୍ମାନ, ଜୀବନ ପରମେଶ୍ୱର ଦିଅନ୍ତି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେତେବେଳେ ଆମେ ସଦାପ୍ରଭୁ ବିଷୟକ ଭୟ ଏବଂ ବିଶ୍ୱସ୍ତତାକୁ ପ୍ରତିପାଦିତ କରୁ, ସେତେବେଳେ ତାର ପୁରସ୍କାର ଧନ, ସମ୍ମାନ ଆଉ ଜୀବନ। ଆଜି ପରମେଶ୍ୱର ତାଙ୍କର ଲୋକମାନଙ୍କୁ କହିବାକୁ ଚାହାନ୍ତି, ତୁମେ କୁହ ନାହିଁ ତୁମେ ଧନୀ ବୋଲି। ଆଜି ଧନୀ ଲୋକମାନେ ମଧ୍ୟ ମୃତ୍ୟୁକୁ ଏଡ଼େଇ ଦେଇପାରିନାହାନ୍ତି। ଆଜି ଧନୀ ଆଉ ଗରିବ ବୋଲି ସେମିତି କିଛି କଥା ନାହିଁ। ଲେଖାଯାଉଛି, ତୁମେ କହୁଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମେ ଦୁର୍ଭାଗା, ତୁମେ ଦିନହୀନ, ତୁମେ ଦରିଦ୍ର, ତୁମେ ଅନ୍ଧ, ତୁମେ ଉଲଙ୍ଗ। ଆଉ ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏଣୁ ଆମ୍ଭେ ତୁମ୍ଭକୁ ଏକ ପରାମର୍ଶ ଦେଉଛୁ। ଅନେକ ସମୟରେ ଆମେ ସେ ପରାମର୍ଶ ଗ୍ରହଣ କରୁନାହିଁ। କିନ୍ତୁ ପରମେଶ୍ୱର କହନ୍ତି, ମୁଁ ତୁମମାନଙ୍କୁ ଗୋଟେ ପରାମର୍ଶ ଦେଉଛି। ଆଉ ସେ ପରାମର୍ଶ ହେଉଛି, ତୁମେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଏବଂ ତୁମର ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର କିଣ। ଆପଣ ଯଦି କୌଣସି ଇକୋନୋମିଷ୍ଟକୁ ପଚାରିବେ, ମୂଲ୍ୟ କାହାକୁ କହନ୍ତି, ମନି କାହାକୁ କହନ୍ତି, ତାହେଲେ ସେ କହିବ, ଯଦି ସେ ପ୍ରକୃତରେ ଜଣେ ଇକୋନୋମିଷ୍ଟ ହେଇଥିବ, ତାହେଲେ ସେ କହିବ, "Time is money." ସମୟ ହେଉଛି ମୂଲ୍ୟ। ଆପଣମାନେ ଯେତେବେଳେ ରୋଜଗାର କରୁଛନ୍ତି, ସେ ରୋଜଗାର ପାଇବା ନିମନ୍ତେ କିଛି ସମୟ ଦେଉଛନ୍ତି। ସେ ସମୟର ମୂଲ୍ୟ ଅଛି। ଆଜି ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଆପଣମାନେ ସମୟ ଦେଉନାହାନ୍ତି, ମନେ ରଖନ୍ତୁ, you are not buying anything. ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା ପାଇଁ, ଶୁଣିବା ପାଇଁ ସମୟ ଦିଅ। ଆଉ ସେ ସମୟ ଦେବା ପାଇଁ ହେଲେ ତୁମକୁ କିଛି ମୂଲ୍ୟ ଦେବା ପାଇଁ ପଡ଼ିବ। You have to sacrifice something. କିଛି ସମୟ ତୁମକୁ ଦେବା ପାଇଁ ପଡ଼ିବ। ଆଜି ପରମେଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା ଆମର କର୍ତ୍ତବ୍ୟ। ଯୁବାମାନେ ଆଜି ସେମାନେ ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ସମୟ ଦେଇପାରୁନାହାନ୍ତି। ଯେତେବେଳେ ତୁମେ ତୁମର ସମୟକୁ ଦଉଛ, when you are giving your time, you are giving your money. ଆମେ ଅନେକ ସମୟରେ ଗିର୍ଜା ଯାଇପାରୁନାହିଁ। ଆମେ ଅନେକ ସମୟରେ ପରମେଶ୍ୱରଙ୍କର ବାକ୍ୟକୁ ସମୟ ଦେଇପାରୁନି। କାହିଁକି? ଭାଇ, ମୋର ଟିକେ କାମ ଅଛି। କ'ଣ କାମ ଅଛି? ସେ କାମରେ କିଛି ପଇସା ମିଳିବାର ଅଛି। ମୁଁ ଯଦି ଚାକିରିକୁ ନ ଯିବି, ମୁଁ ଯଦି ଶ୍ରମଦାନ ନ କରିବି, ମୁଁ ଯଦି ମୋର ଆଉ ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟକୁ ଗୁରୁତ୍ୱର ସହିତ ନ ନେବି, ତାହେଲେ ମୁଁ ପଇସା ପାଇବି ନାହିଁ। ମୁଁ ଗିର୍ଜା ଶୁଣିଲେ ମୋତେ ପଇସା ମିଳିବ ନାହିଁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ, ତୁମକୁ କିଣିବା ପାଇଁ ପଡ଼ିବ। ଶୁଦ୍ଧ ସୁବର୍ଣ୍ଣ କିଣ। This is more than gold and silver. ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ତା ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ଆଜି ପରମେଶ୍ୱର କହନ୍ତି, ତୁମକୁ କିଣିବା ପାଇଁ ପଡ଼ିବ। ତୁମମାନେ ଦୁର୍ଭାଗା, ଉଲଙ୍ଗ, ତୁମେମାନେ ଆଉ କି ପ୍ରକାର ଭାବରେ ଅନ୍ଧ, ତୁମେ ତାହା ଜାଣିନାହ। ତୁମେ କହୁଛ ମୁଁ ଧନୀ ବୋଲି। ପରମେଶ୍ୱର କହନ୍ତି, ମୁଁ ତୁମକୁ ଗୋଟେ ପରାମର୍ଶ ଦେଉଛି। ତୁମେ ଅଗ୍ନିରେ ଲେଖାଯାଉଛି, ଅଗ୍ନିରେ ପରିଷ୍କୃତ ଶୁଦ୍ଧ ସୁବର୍ଣ୍ଣକୁ ତୁମେ କିଣ। ଆଜି ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣୁଛୁ, ଏଇ ବାକ୍ୟ କୌଣସି ମନୁଷ୍ୟର କଥା ନୁହେଁ। ଏ ବାକ୍ୟ କାହାର ଇତିହାସ ନୁହେଁ। ଏ ବାକ୍ୟ କୌଣସି ଲୋକର ଲାଇଫଷ୍ଟାଇଲ ନୁହେଁ। ଏଇ ବାକ୍ୟ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଏ ବାକ୍ୟ ପରମେଶ୍ୱରଙ୍କର ବାକ୍ୟ, ଯେଉଁ ପରମେଶ୍ୱର ଆମକୁ ତିଆରି କରିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି, ଯେଉଁ ବାକ୍ୟ ଆମମାନଙ୍କର ଶରୀରର ଗଠନକୁ ଜାଣେ, ଯେଉଁ ବାକ୍ୟ ଆମକୁ ଆହୁରି ବିକଶିତ କରିବା ପାଇଁ ଚାହେଁ, ଯେଉଁ ବାକ୍ୟ ଆମମାନଙ୍କୁ ଜୀବନ ଦିଏ। ସେଇ ବାକ୍ୟ ଜୀବନଦାୟକ, ସେଇ ବାକ୍ୟ ଜୀବନ୍ତ, ସେଇ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରେ। ଆଜି ପରମେଶ୍ୱର କୁହନ୍ତି, ତୁମେ ସେ ଶୁଦ୍ଧ ସୁବର୍ଣ୍ଣକୁ କିଣ। କେତେ ଅର୍ଥ ଆମେ ବ୍ୟୟ କରିଛୁ ସୁନା କିଣିବା ପାଇଁ, କେତେ ଅର୍ଥ ଆମେ ବ୍ୟୟ କରିଛୁ ଅଳଙ୍କାର କିଣିବା ପାଇଁ, କେତେ ଅର୍ଥ ଆମେ ବ୍ୟୟ କରିଛୁ ଏଇ ଜଗତର ଆଉ ଧନକୁ ସଞ୍ଚୟ କରିବା ନିମନ୍ତେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ମୁଁ ତୁମକୁ ଗୋଟେ ପରାମର୍ଶ ଦେଉଛି। ତୁମେ ପରମେଶ୍ୱରଙ୍କର ରବକୁ ଶୁଣ ଆଉ ସେଇ ଶୁଦ୍ଧ ସୁବର୍ଣ୍ଣକୁ କିଣ। ପରମେଶ୍ୱର ଚାହାନ୍ତି ସେଇ ଶୁଦ୍ଧ ସୁବର୍ଣ୍ଣ ଆମେମାନେ ନିଜର ଜୀବନରେ ରଖିବା। ତାହା ହେଉଛି ପରମେଶ୍ୱରଙ୍କର ବାକ୍ୟ। ଲେଖାଯାଉଛି, ତଦ୍ୱାରା ତୁମ, ଆମେ ଯଦି ସେଇ 19 ପର୍ବକୁ ପଳେଇବା, ଗୀତ ସଂହିତା 19ର 11, ଲେଖାଯାଉଛି, ତଦ୍ୱାରା ତୁମର ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ। ଆଜି ସେଇ ବାକ୍ୟ ଆମମାନଙ୍କୁ ଚେତନା ଦିଏ। ଏଇ ଜଗତର ଲୋକମାନେ କେବେ ଚେତନା ଦିଅନ୍ତି ନାହିଁ। ଆଉ ଯେଉଁମାନେ ଚେତନା ଦିଅନ୍ତି, ସେମାନଙ୍କୁ କେହି ଭଲ ପାଆନ୍ତି ନାହିଁ। କେହି ଚେତନା ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସମସ୍ତେ ଭଲ ବିଷୟ ଶୁଣିବା ପାଇଁ ଚାହାନ୍ତି। ଆମେ ବି ସବୁ ଭଲ ବିଷୟ ଶୁଣିବା ପାଇଁ ଚାହୁଁ। ଲୋକମାନେ ଭଲ ବିଷୟ ଜାଣିବା ପାଇଁ ଲୋକମାନଙ୍କର ଆଶ୍ରୟ ନିଅନ୍ତି। ମୋର କ'ଣ ଭଲ ହେବାକୁ ଯାଉଛି ଆଗାମୀ ଦିନରେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର କହନ୍ତି, କିନ୍ତୁ ମୁଁ ତୁମକୁ ଚେତନା ଦେବାକୁ ଆସିଛି। ତୁମର ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଦେଇ ଆମେ ଯାଉ, ପରମେଶ୍ୱରଙ୍କର ବାକ୍ୟ ଆମକୁ ଚେତନା ଦିଏ। ଆଜି ସେଇ ଚେତନା ବାକ୍ୟ ଆମକୁ କଥା କହିବାକୁ ଚାହେଁ, ଆପଣଙ୍କୁ କଥା କହିବାକୁ ଚାହେଁ, ମୋତେ କଥା କହିବାକୁ ଚାହେଁ। ଆଜି ପରମେଶ୍ୱର ତଦ୍ୱାରା, ତାକୁ ପାଳନ କରିବା ଦ୍ୱାରା ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଶୀର୍ବାଦରେ ବିଭୂଷିତ କରିବା ପାଇଁ ଚାହାନ୍ତି। ଆଜି ପରମେଶ୍ୱର ଚାହାନ୍ତି, ଲେଖାଯାଉଛି, ତହିଁର ପ୍ରତିପାଳନରେ ମହାଫଳ ଥାଏ। ଆଜି ଆମ ହାତରେ ବାଇବେଲ ଅଛି। ଆମେ ଜାଣୁଛୁ କି ତାହା ଶୁଦ୍ଧ ସୁବର୍ଣ୍ଣ ଠାରୁ ଅଧିକ ମୂଲ୍ୟବାନ। ତାକୁ ପାଳନ କରିବା ପାଇଁ ଦିଆହେଇଛି। ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ଦିଆହେଇଛି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତାହା ପାଳନ କର, ତହିଁରେ ମହାଫଳ ଥାଏ। ଆମେ ଯଦି ଫଳ ପାଇବା ପାଇଁ ଚାହୁଁଛୁ, ରେଜଲ୍ଟ ଦେଖିବା ପାଇଁ ଚାହୁଁଛୁ, ଆମେ ଯଦି ପ୍ରକୃତରେ ଈଶ୍ୱରଙ୍କର ସେ ଆଶୀର୍ବାଦକୁ ଆମେ ଜୀବନରେ ଦେଖିବା ପାଇଁ ଚାହୁଁଛୁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆମମାନଙ୍କୁ ତାହା ପାଳନ କରିବାକୁ ପଡ଼ିବ। କେତେବେଳେ ଆମେ ତାହା ପାଳନ କରିପାରିବା? ଯେତେବେଳେ ଆମେ ତାକୁ ହୃଦୟରେ ସଞ୍ଚୟ କରିଥିବା, ଯେତେବେଳେ ଆମେ ତାକୁ ଆପଣା ହୃଦୟରେ ରଖିଥିବା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମର ହାତରେ ବାଇବେଲ ଏଇଥିପାଇଁ ଦେଇନାହାନ୍ତି ଯେ ତାହା ବାଇବେଲରେ ଲେଖା ହେଇକି ରହିଛି, ଆମେ ବେଳେବେଳେ ତାକୁ ପଢ଼ିକିରି ଖୁସି ହେବା। ଏହା ଗୋଟେ କାହାଣୀ ବହି ନୁହେଁ, ଏହା ଗୋଟେ ଗପ ବହି ନୁହେଁ। ପରମେଶ୍ୱରଙ୍କର ବାକ୍ୟ ପାଳନ କରିବା ପାଇଁ ଦିଆହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ତାକୁ ପାଠ କରିବା ପାଇଁ ଦିଆହେଇଛି, ତାକୁ ହୃଦୟରେ ଲିପିବଦ୍ଧ କରିବା ପାଇଁ ଦିଆହେଇଛି, ରଖିବା ପାଇଁ ଦିଆହେଇଛି। ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିକଟରେ ଅତି ପ୍ରାଞ୍ଜଳ ଓ ସ୍ପଷ୍ଟ ଭାବରେ କହେ, ଏ ପୃଥିବୀର ସବୁଠାରୁ ବହୁମୂଲ୍ୟ ଧାତୁ ପଦାର୍ଥ ଯଦି କିଛି ଅଛି, ଆଉ ଯଦି ତାହା ଶୁଦ୍ଧ ସୁବର୍ଣ୍ଣ ହେଇଥାଏ, ତେବେ ସେଇ ଶୁଦ୍ଧ ସୁବର୍ଣ୍ଣ ଠାରୁ ଅଧିକ ବାଞ୍ଛନୀୟ ଆମ ହସ୍ତରେ ପରମେଶ୍ୱରଙ୍କର ବାକ୍ୟ ଅଛି। ସେଇ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଆଜି ସେଇ ବାକ୍ୟ ଆମମାନଙ୍କ କଥା କହିବା ପାଇଁ ଚାହେଁ। ଆଜି ସେଇ ବାକ୍ୟ ଆମ ଜୀବନକୁ ଗଢ଼ିବା ପାଇଁ ଚାହେଁ। ଆଜି ସେଇ ବାକ୍ୟ ଆମମାନଙ୍କର ଜୀବନରେ କିଛି ନୂଆ ବିଷୟ କରିବା ପାଇଁ ଚାହେଁ। ସେ ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କରିବା ପରମେଶ୍ୱର। ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଆଜି କଥା କହିଛି। ଏଥିପାଇଁ ଆସୁ, ଆମେ ନିଜ ନିଜକୁ ପରମେଶ୍ୱରଙ୍କ ଚରଣ ତଳେ ସମର୍ପିତ କରୁ କରୁ ପ୍ରାର୍ଥନା ଉତ୍ସର୍ଗ କରିବା ଏବଂ ପ୍ରଭୁଙ୍କର ପାଦ ତଳେ ଆପଣା ଜୀବନକୁ ସମର୍ପିତ କରିବା, ଯେପରି ସେ ଆମମାନଙ୍କର ଜୀବନରେ ତାଙ୍କର ବାକ୍ୟକୁ ପାଳନ କରିବା ପାଇଁ ସାହାଯ୍ୟ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ। ଯିଶୁଙ୍କର ବଗିଚାରେ ଟିକି ଟିକି ଫୁଲ ଆମେ। ଯିଶୁଙ୍କର ବଗିଚାରେ ଟିକି ଟିକି ଫୁଲ ଆମେ। ଭରିଛନ୍ତି ମନ ତାଙ୍କ ପ୍ରେମ ମହକରେ। ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ। ବିଶ୍ୱାସ କରେ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି ଏବଂ ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ କଥା କହିଅଛି, ସ୍ପର୍ଶ କରିଅଛି। ଯଦି ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଟିଭି ପରଦା ଉପରେ ଦିଆଯାଇଥିବା ଟେଲିଫୋନ୍ ନମ୍ବରରେ ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଆମମାନେ ଆପଣମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବୁ ଅଧିକ ଜାଣିବା ପାଇଁ। ତେବେ ଆସନ୍ତୁ, ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମକର୍ତ୍ତା ଆପଣ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ। ତୁମର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ସେଇ ବାକ୍ୟ ଆମମାନଙ୍କର ଚିତ୍ତର ଆହ୍ଲାଦଜନକ। ସେଇ ବାକ୍ୟ ଆମମାନଙ୍କୁ କଥା କହେ। ତାହାର ଦ୍ୱାରା ଆମେମାନେ ଚେତନା ପ୍ରାପ୍ତ ହଉ। ତାହା ଦ୍ୱାରା ତାହାର ପାଳନରେ ମହାପ୍ରତିଫଳ ଥାଏ। ପିତା, ଧନ୍ୟବାଦ କରୁଛୁ, ଆଜି ତୁମେ ଆମମାନଙ୍କୁ କଥା କହିଛ। ଏଇ ଜଗତର ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଅଧିକ ଅଭିଳଷିତ ବିଷୟ, ଅଧିକ ବାଞ୍ଛନୀୟ ବିଷୟ, ଅଧିକ ଆମମାନଙ୍କର ପ୍ରୟୋଜନୀୟ ବିଷୟ ତୁମର ବାକ୍ୟ। ପିତା, ଧନ୍ୟବାଦ କରୁଛୁ, ସେ ବାକ୍ୟ ତୁମେ ଆମମାନଙ୍କର ହସ୍ତରେ ଦେଇଛ। ସେଇ ବାକ୍ୟ ଆଜି କଥା କହିଅଛି। ସେଇ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ସେଇ ବାକ୍ୟ ଆମର ଅସ୍ଥି ମଜ୍ଜାର ପରିଭେଦକ। ସେଇ ବାକ୍ୟ ଆମମାନଙ୍କ ଉପରେ ତୁମର ଅନୁଗ୍ରହକୁ ଘୋଷଣା କରିବା ପାଇଁ ଯଥେଷ୍ଟ। ପ୍ରଭୁ, ଏଇ ବାକ୍ୟକୁ ପ୍ରେମ କରିବା ପାଇଁ, ପୁଣି ତାହାର କର୍ମକାରୀ ହେବା ପାଇଁ ସାହାଯ୍ୟ କର। ସବୁ ଗୌରବ ତୁମେ ପାଅ, ମହିମା ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ଏହି ସବୁ ନିବେଦନ ମାଗିଲୁ। ଆମେନ୍। ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।